नमो भगवते वासुदेवाय। श्रीमद्भागवत दशम स्कंध षडनवतितम अध्याय। व्यासनंदन तोषमने पुणी कहन्ति कृष्ण ध्याने। शुकौवाच बोलन्ति शृण नरनाथ कृष्णचरित भागवत। सकल सुख भोग पूर्णे गोविंद द्वारका भुवने। अखंड कला जेह्ने शशि निर्मल आकाशे प्रकाशी। जदुकुमुद वन देशे सुखे प्रकाशे मन तोषे। जहि अमूल्य मणिपुंजे तपन तेज हेले गंजे। सर्वसंपद सुख घरे कमला सेवे निरंतरे। निज जुवती सुखमते 16,100 अष्टमहिषि अंग संगे दीनहरन्ति भावरंगे। हरि हरि बोला। कंदुक आदि क्रीड़ारसे सेवन्ति कृष्ण भावरसे। अद्भुत द्वारावतीपुर देव मानवे अगोचर। सुगंध हस्ति मद जले शुभ सुंदर महितले। जहि यादवे जुथ जुथ दिशन्ति नाना अलंकृत। मार्गे उज्ज्वल रथपन्ति नक्षत्र प्राय विराजन्ति। नाना उद्याने वनराशि पुष्प पल्लव परकाशी। भृंग विहंग अनुवादे मनहरन्ति मृदुनादे। तिनि भुवने अगोचर कृष्ण भुवन मनोहर। हेमंतपुरे नरहरि 16,000 नारी। माया मनुष्य रूप होई नित्य ताहांक पुरे थाई। तोषन्ति नारीकर मन इतर पुरुष जे सन। निदाघ काले शीत जले नाना कुसुम परिमळे। विविध जलाशयमान सुगंधे प्रसरे पवन। कुसुमरज जले मिशे सुक कोकिल नाद घोषे। हेमंते नाना जले हरि संगे सुंदरी मनोहरी। कन्यांक संगे बनमाली करन्ति नाना रंगे केली। नारीक आलिंगन काले कुच कुंकुम बक्षस्थले। देवे आवोरी 10 दिशे नाना सुवाद्य गीत रसे। सुत मागध मोहितले वीणादि वाद्य कुतूहले। कामिनी जल घेनी करे हसी सिंचन्ति कृष्ण शिरे। कुबेर जेह्ने पक्षी मेले विराजे जल क्रीड़ास्थले। जड़े कृष्णर नारी जन हृदरे जड़ित वसन। कृष्ण सिंचन्ति करे नीर दिशई हृदय विकार। कांचन प्राय कुच वर्णे दिशन्ति आरद्र वसने। उदा वसने उरुदेश अधिके करई प्रकाश। कबरी मध्ये पुष्पभार हर सेवर सन्ति नीर। कृष्ण कुजिणी बारो आसे अधिके सिंचन्ति हरसे। मुख की कंदर पलहरी जल सिंचन्ति सर्वनारी। सिंचन्ति पुण पुण अंगे काम विकार नाना रंगे
କରିଣି ମଧ୍ୟେ ଯେହ୍ନେ ଗଜ, ନାରୀଙ୍କ ମଧ୍ୟେ ଦେବରାଜ। ନାନା ପ୍ରକାରେ କ୍ରୀଡ଼ା ରସ, କରି ପିନ୍ଧିଲେ ପୀତବାସ। ଉତ୍ସବ ଗୀତ ବାଦ୍ୟ ରୋଳେ, ଦେବ ମାନବ ସୁଖ ଭୋଳେ। ତୀରେ ବିଜୟ ବନମାଳୀ, ନାରୀଙ୍କ କର କରେ ଧରି। ନଟ ନର୍ତ୍ତକୀ ଗଣ ଚାହିଁ, ଆନନ୍ଦ ମନେ ଭାବଗ୍ରାହୀ। ଅନେକ ବସ୍ତ୍ର ଅଳଙ୍କାର, ତାହାଙ୍କୁ ଦେଲେ ଦାମୋଦର। କନ୍ୟାଏ ନାନା ରତ୍ନବାସ, ନଟଙ୍କୁ ଦେଲେ ହୋଇ ତୋଷ। ଏମନ୍ତେ କ୍ରୀଡ଼ାର ସେ ହରି, ଜଗମୋହନ ରୂପ ଧରି। ହରିଲେ ନାରୀଙ୍କର ମନ, ବୁଦ୍ଧି ଅହଙ୍କାର ଚେତନ। କନ୍ୟାଏ ନିଜ ପୁରେ ଯାଇ, କୃଷ୍ଣ ବଦନେ ମନ ଥୋଇ। ନିମିଷେ ନ ଦେଖି ମୁରାରି, ଜୀବନ ନ ପାରନ୍ତି ଧରି। ଚିନ୍ତନ୍ତି ସ୍ୱଗୃହେ ତରୁଣୀ, ଜଡ଼ ଉନ୍ମତ୍ତ ପ୍ରାୟ ବାଣୀ। ହରି ହରି ବୋଲ। ଯେମନ୍ତ କଲେ ବିପରୀତ, କହିବା ଶୁଣ ପରୀକ୍ଷିତ। ବୃକ୍ଷରେ ପକ୍ଷୀଗଣ ଚାହିଁ, ବୋଲନ୍ତି ବାଇ ପ୍ରାୟ ହୋଇ। କୁରରି ଆମ୍ଭବାଣୀ ଶୁଣ, କିମ୍ପା ଉନିଦ୍ର ତୋ ନୟନ। ଏ ରାତ୍ର କାଳେ ସର୍ବଜନ, ନିଦ୍ରା ମୋହିତେ ଅଚେତନ। ଆମ୍ଭ ଜୀବନ ଗୋପୀନାଥ, ଦେଖ ନିଶ୍ଚିନ୍ତେ ନିଦ୍ରାଗତ। ତାର ନିବିଡ଼ ଆଲିଙ୍ଗନ, ତେଣେ ଯନ୍ତ୍ରିତ ଆମ୍ଭ ମନ। ଲୋଚନେ ନିଦ୍ରା ନ ମାଡ଼ଇ, ତୁଜେ ଆମ୍ଭର ପ୍ରାୟ ହୋଇ। ଦେଖିଛୁ କଟାକ୍ଷ ନୟନ, ତେଣୁ ଚଞ୍ଚଳ ତୋର ମନ। ପୁଣି ବୋଲନ୍ତି ଭ୍ରମ ପାଇ, ଚକ୍ରବାକୀର ମୁଖ ଚାହିଁ। ଏ ରାତ୍ର କାଳେ ସ୍ୱାମୀ ସଙ୍ଗ, ନ ଲଭି ଦୁଃଖିତ ତୋ ଅଙ୍ଗ। ଅତି କାରୁଣ୍যେ କିମ୍ପା କାନ୍ଦୁ, ଦେଖ ଆମ୍ଭର ପ୍ରାଣ ବନ୍ଧୁ। ନିଦ୍ରିତେ ନ ପାଇଲୁ ସଙ୍ଗ, ଯେମନ୍ତେ ତୋର ସଙ୍ଗ ଭଙ୍ଗ। କିମ୍ପାଇଁ ଆମ୍ଭ ମୁଖ ଚାହୁଁ, କିଏ ବା ତେଣେ ତୋଷ ହେଉ। ଆମ୍ଭେ ଯେ ଗୋବିନ୍ଦର ଦାସୀ, ତା ପାଦ ପଦ୍ମର ତୁଳସୀ। କବରୀ ଭାର ସଜ କରି, କଣ୍ଠେ ଜୀବନ ଅଛୁ ଧରି। ସେମାନ ଇଚ୍ଛା କରୁ ଯେବେ, ଦେବୁ ଯେ ତୋତେ ପ୍ରିୟ ଭାବେ। କବରୀ ଭାର ସଜ କର, ସେବ ତୋହର ନିଜ ବର। ପୁଣି ସମୁଦ୍ର କୂଅ ନାଇଁ, ବୋଲନ୍ତି କୃଷ୍ଣ ଭାବ ବହି। ହେ ନଦୀ କାନ୍ତ ହେ ସମୁଦ୍ର, ତୁ କିମ୍ପାଏ ରାତ୍ରେ ଉନିଦ୍ର। ନିଦ୍ରା ନ ଯାଇ ନାଦ କରୁ, ତୁ କୃଷ୍ଣ କଥା କି ସମରୁ। ତାର ନୟନ ବାଣେ ଛନ୍ନ, ଯେମନ୍ତେ ଆମ୍ଭର ଜୀବନ। ସେ ଦୋଷ ତୋତେ କି ବାଧିଲା, ନିଶ୍ଚେ ଜାଣିଲୁ କୃଷ୍ଣ ଲୀଳା। ପୁଣି ସେ ଚନ୍ଦ୍ର କୂଅ ନାଇଁ, ବୋଲନ୍ତି ପ୍ରିୟ ଭାବ ବହି। କୁମୁଦ ବନ୍ଧୁ ତୁ ବୋଲାଉ, ମୃଗ ଲାଞ୍ଛନ ହୃଦେ ବହୁ। ପୂର୍ବେ ଅର୍ଜିଲା କର୍ମ ଭୋଗ, ଏଣୁ ତୋ ଦେହେ କ୍ଷୟ ରୋଗ। ନିଜ କରମେ କ୍ଷୀଣ ହେଉ, ତୁ କିମ୍ପା ରାତ୍ରେ ଉଦେ ନୋହୁ। ଆମ୍ଭେ ଯେ କୃଷ୍ଣର ତରୁଣୀ, ତାର ମୋହନ କଥା ଶୁଣି। ଆତ୍ମାନ ସୁମରି ଯେମନ୍ତେ, ତେମନ୍ତେ ଦେଖିଲୁ ଯେ ତୋତେ। ତୋର ଗୋବିନ୍ଦ ଭାବେ ମନ, ତେଣୁ କି ହୋଇଲୁ ମୌନ। ମଳୟା ନୀଳ ଦେଖି ଭ୍ରମେ, ବିଶ୍ୱାସେ ବୋଲନ୍ତି ପବନେ। ଶୁଣି ତୁ କୃଷ୍ଣ ବାକ୍ୟ ବନ୍ଧ, ଭୁବନେ ବହୁ ମନ୍ଦ ମନ୍ଦ। କୃଷ୍ଣ ଲୀଳାରେ କରୁ ଆଶା, ଯେ ଭାବେ ଆମ୍ଭର ଭରସା। ଆମ୍ଭଙ୍କୁ ଚାହିଁ ମେଘମାଳା, ଛଳେ କରନ୍ତି କୃଷ୍ଣ ଲୀଳା। ବୋଲନ୍ତି ମେଘ କୂଅ ନାଇଁ, କୃଷ୍ଣର ମିତ୍ର ଅଟୁ ତୁହି। ନିଶ୍ଚିନ୍ତେ କରୁ କୃଷ୍ଣେ ଧ୍ୟାନ, ଯାହୃଦେ ଶ୍ରୀବତ୍ସର ଚିହ୍ନ। ଆମ୍ଭର ପ୍ରାୟ ପ୍ରେମ ବନ୍ଧେ, ଚିନ୍ତା ତୁ କରୁ କୃଷ୍ଣ ପାଦେ।
হৃদে নিবিড় প্রেম ভরে আম্ভে যেমন্তে চক্ষুদ্বারে নিত্যে লোতক কুচে সিঞ্চু তোতে তেমন্ত প্রায় পাঞ্চু তো হৃদে কৃষ্ণ প্রেম ভরা তেণু তু সিঞ্চু জଳଧାରା ସୁମରି ପୁଣ ପୁଣ ସୁଖ ତାଙ୍କ ପ୍ରସଙ୍ଗ ମହା ଦୁଃଖ ହରି ହରି ବୋଲ କୋକିଳ ନାଦ କର୍ଣ୍ଣେ ଶୁଣି ବୋଲନ୍ତି କୃଷ୍ଣର ତରୁଣୀ ଶୁଣ କୋକିଳ ଆମ୍ଭ ବାଣୀ ଆମ୍ଭେ ତୋହର ଭାବ ଜାଣି ତେଣୁ ତୁ ଦୁଃଖୀ ଆମ୍ଭ ଦୁଃଖେ କୋମଳ ବାଣୀ କହୁ ମୁଖେ କିସ କରିବୁ କହ ତୋର ତୁ ଆମ୍ଭ ଜୀବନ ସୋଦର ପର୍ବତ ଶୃଙ୍ଗ ଚାହିଁ ପୁଣି ବୋଲନ୍ତି କୃଷ୍ଣର ତରୁଣୀ ତୁ ମହିଧର ବଡ଼ ଧନ୍ୟ ନ ଚଳୁ ନ ବୋଲୁ ବଚନ ଉଦାର ବୃଦ୍ଧି ତୋର ଜାଣି ଭୂପତେ କିନ୍ତୁ ଚକ୍ରପାଣି ଆମ୍ଭେ ଗୋବିନ୍ଦ ପାଦ ଜେହ୍ନେ ଉଚ୍ଚେ ଲଗାଉ ସାବଧାନେ ତୁହି ତେ ମନ୍ତ କରୁ ଆସ ତେଣୁ ତୁ ଆମ୍ଭର ବିଶ୍ୱାସ ନିକଟେ ନଦୀ ସ୍ରୋତ ଦେଖି ଭାବେ ବୋଲନ୍ତି ଚନ୍ଦ୍ରମୁଖୀ ପ୍ରିୟ ବିଯୋଗେ ସଖୀ ତୋର ଶୁଖିଲା ବେନି ତଟୁନୀର କମଳ ଉପହାର କରୁ ସ୍ୱାମୀର ସଙ୍ଗ ତୁ ସୁମରୁ ଦେଖ ଆମ୍ଭର ମନ ଛନ୍ନ ନ ଦେଖି କୃଷ୍ଣର ବଦନ ଦୁଃଖ ହୃଦଏ ଦିନ ବଞ୍ଚୁ ଆମ୍ଭର ପ୍ରାୟ ତୋତେ ପାଞ୍ଚୁ ପୁଣି ଚାହାନ୍ତି ଦଶ ଦିଶେ ଦେଖିଲେ ରାଜହଂସ ପାଶେ କୃଷ୍ଣର ଦୂତ ପ୍ରାୟ ମଣି ବୋଲନ୍ତି ପ୍ରିୟ ଭାବେ ବାଣୀ ଭଲେ ଅଇଲୁ ହଂସ ପଥେ ଆମ୍ଭର ପ୍ରିୟ ଘେନି ଚିତେ ଆସ ତୁ କ୍ଷୀର କର ପାନ ଆମ୍ଭ ସମୀପେ ତୋ ଆସନ ବସି ତୁ କହ କୃଷ୍ଣ କଥା ତୋ ତହିଁ ବିଶ୍ୱାସ ବ୍ୟବସ୍ଥା ଜାଣିଲୁ ଦୂତ ବୋଲି ତୋତେ ଶ୍ରମ ପାଇଲୁ ଆସି ପଥେ ଭଲେ କି ଛନ୍ତି ଦାମୋଦର କହ ତୁ କପଟ ନ କର କପଟ ହୃଦୟ ତାହାର ଚଞ୍ଚଳ ସୁହୃଦ ବ୍ୟବହାର ଆମ୍ଭର ଭାବ କିସୁମରେ ଏ ମାୟା ସଂସାରେ ସାଗରେ କିବା କରିବୁ ଯିବୁ କାହିଁ ତାତହୁଁ ଆନଗତି ନାହିଁ ଅମୃତ ବଚନ ତାହାର ଶୁଣି ଶ୍ରବଣ ସୁଖ କର ସକାମ କରେ ଆମ୍ଭ ମନ ତା ଭାବ ଛାଡ଼ିବୁ କେଶନ ହେମନ୍ତେ କୃଷ୍ଣର କାମିନୀ ଚିତ୍ତେ ନିର୍ମଳ ଭାବ ଘେନି ଯୋଗେଶ୍ୱରଙ୍କୁ ଅଗୋଚର ଅଭୟ ଚରଣ ଯାହାର ସେ ହରି ପାଦେ ଭାବ କଲେ ଜନ୍ମ ମରଣୁ ନିସ୍ତରିଲେ ପରମ ପଦେ ତାଙ୍କ ଗତି ଏବେ ହୋ ଶୁଣ ନରପତି ହରି ହରି ବୋଲ ସେ ହରି ଗୁଣ ଶ୍ରୁତି ପଥେ ପଶି କାମିନୀ ଗଣ ଚିତ୍ତେ ବଳେ କରଇ କାମମୟ ଯେ ଭାବେ ବସି ନିତ୍ୟ ଧ୍ୟାଏ ତା ରୂପ ଚକ୍ଷୁଦ୍ୱାରେ ଦେଖି କାମିନୀ କେ ନୋହିବେ ସୁଖୀ ତାହାଙ୍କୁ ସ୍ୱାମୀ ପଣେ ପାଇ ପାଦେ ସେ ବନ୍ତି ଗୃହେ ଥାଇ ତାହାଙ୍କ ତପ କେ ବର୍ଣ୍ଣିବ ଯାହା ବାଞ୍ଛନ୍ତି ବ୍ରହ୍ମା ଶିବ ହେମନ୍ତ ପ୍ରଭୁ ବନମାଳୀ ବେଦ ଉଚିତେ ଧର୍ମ ପାଳି ଗୃହସ୍ଥି ଧର୍ମ ଅନୁମତେ ଚତୁର ବର୍ଗ ସିଦ୍ଧି ଅର୍ଥେ 16,000 ସତେ ନାରୀ ଗୃହେ ରମିଲେ ନର ହରି ନାରୀଙ୍କ ମଧ୍ୟେ ଅଷ୍ଟଦେବୀ କମଳା ଅଂଶେ କୃଷ୍ଣ ସେବୀ ଏ ଆଦି ସକଳ ଯୁବତୀ ଗୋବିନ୍ଦ ଗୃହେ ପୁତ୍ରବତୀ କନ୍ୟାକେ 10 ସୁତ ଏକ ଦୁହିତା ହୋଏ ଜାତ ପୁତ୍ରଙ୍କ ମଧ୍ୟେ ସାଧୁ ଧୀର ଉତ୍ତମ ଅଷ୍ଟାଦଶ ବୀର ସୁଯୋଦ୍ଧାରଥୀ ଅନୁପମ ଶୁଣନ୍ତୁ ପୁତ୍ରଙ୍କର ନାମ ପ୍ରଦ୍ୟୁମ୍ନ ଦୀପ୍ତିମାନ ଭାନୁ ଶାମ୍ବ ମଧୁଜେ ବୃହତ୍ ଭାନୁ ଚିତ୍ରଭାନୁ ବୃକ ଅରୁଣ ଚିତ୍ରବାହୁ ଯେ ସୁନନ୍ଦନ
পুষ্কর বেদ বাহু বেনি 14 শ্রুত দেব ঘেনি বিরূপ কবি জেন্যগ্ରୋଧ প্রদ্যুম্ন পুত্র অনিরুদ্ধ এহাঙ্ক মধ্যে জ্যেষ্ঠ ভ্রাত উত্তম রুক্মিণীর সুত কৃষ্ণর প্রায় কদিশই রুক্মী যে রুক্মিণীর ভাই তার দুহিতা তাকু দেলা তাহার অনিরুদ্ধ বলা রুক্মী পুত্র নারী উদরে কন্যায় থিলা তার পুরে প্রদ্যুম্ন পুত্রে তাহা বরি বিভাগ কৰাইলে মুরারি বজ্র তাহার তহু জাত এবে হো শুণ পরীক্ষিত মুষଳ অবশেষ সেহু তার কুমর প্রতিবাহু সুবাহু তা তহু জনম তার কুমর শান্ত সেন তাহার শତ ସେନ ବଳା ସେଠାରୁ ଯଦୁ ବଂଶ ଗଲା ସେ ଯଦୁ ବଂଶ ମହିତଳେ ଯେତେ କୁମର ଉପୁଜିଲେ ଏବଂ ସେ ଯେତେକ ସନ୍ତତି ନିର୍ଧନ ଅପୁତ୍ରୀ ନୁହନ୍ତି ଅକାଳେ ନୁହନ୍ତି ବିନାଶ ନାହିଁ ପାପିଷ୍ଠ ଅଳ୍ପାୟୁଷ ଏ ହରି ବଂଶର ମହିମା କେ କହିପାରେ ଗୁଣ ସୀମା ଯେତେ ବାଳକ ଉପୁଜିଲେ କେ ଗଣିପାରେ ତାହା ଭଲେ ଶୁଣତା କହିବା ପ୍ରକଟି 88 ସହସ୍ର 3 କୋଟି ଏତେ ଆଚାର୍ଯ୍ୟ ବିଦ୍ୟାଗୁରୁ ଏଣୁ କେ ସଂଖ୍ୟା କରିପାରୁ ଅୟୁକ୍ତ ନିୟୁକ୍ତ ପ୍ରମାଣୀ କେ ପାରୁ ହରି ବଂଶ ଗଣି ପୂର୍ବେ ଯେ ଦେବାସୁର ରଣେ ଯେ ଅବା ମଲେ ଜାତୁ ଧାନେ ପୁଣି ମନୁଷ୍ୟ ଦେହ ବହି ଅଶେଷ ମହି ତଳେ ହୋଇ ତାହାଙ୍କ ସଂହାରଣ ଅର୍ଥେ ବିଷ୍ଣୁର ଅଂଶ ଏ ଜଗତେ ମନୁଷ୍ୟ ହୋଇ ଅବତାର ହରିଲେ ଅବନୀର ଭାର ଦେବେ ସକଳେ ଆଜ୍ଞା ପାଇ ଯାଦବ ବଂଶେ ଜାତ ହୋଇ ଏକ ଉତ୍ତର ଶତବଂଶ ଧରଣୀ ମଧ୍ୟେ କଲେ ନାଶ ଯାଦବ ବଂଶେ ହୋଇ ଜନ୍ମ ଯହିଁ ସେ କଲେ ଯେତେ କର୍ମ ଆସନ ଶୟନ ଭୋଜନ ଯଦୁଙ୍କ ତୁଲେ ଭଗବାନ ହେମନ୍ତେ ଦ୍ୱାରାବତୀପୁର ସର୍ବସମ୍ପଦ ସୁଖ ସାର ଅଖଣ୍ଡ ସୁଖ ଭୋଗ କରେ ଦ୍ୱାରକାପୁରବାସୀ ଭଲେ ହେମନ୍ତେ 7 ବଂଶଜନ ସ୍ୱଧର୍ମେ ବଞ୍ଚନ୍ତି ସୁଦିନ ଯହିଁ ସେ ରାମ କୃଷ୍ଣ ବେନି ସୁକୃତ କର୍ମ ଅବଧାନୀ ସକଳ ତୀର୍ଥ ଯଦୁକୂଳ ଯହିଁ ବିଜୟ ଆଦି ମୂଳ ପାଦ ଉଦକ ଗଙ୍ଗା ନୀର କମଳା ସେବେ ନିରନ୍ତର ଜାନାମ ସର୍ବଦେବ ଘୋଷେ ଶ୍ରବଣେ ଅମଙ୍ଗଳ ନାଶେ ମନୁଷ୍ୟ ଭାବ କର୍ମ କରି ଅନ୍ତେ ସକଳ ଦେହ ଭରି ଯାହାର କାଳ ଚକ୍ରେ ହସ୍ତେ କେ ଜାଣିପାରେ ତା ଜଗତେ ଦେବକୀ ଗର୍ଭେ ଅବତରି କେ ଯେ ଧରଣୀ ଭାରା ହରି ସ୍ଥାବର ଆଦି ଯେତେ ଜନ୍ମ ଖଣ୍ଡିଲେ ତାହାଙ୍କର ନାମ ଶ୍ରୀମୁଖ ଚାହିଁ ଗୋପ ନାରୀ କାମ ଗରଳ ସେ ନିବାରି ସେ ହରି କଲେ କର୍ମ ଯେତେ ସଂକ୍ଷେପେ କହିଲି ମୁଁ ତୋତେ ଏକଥା କର୍ଣ୍ଣେ ଯେ ଶୁଣନ୍ତି ଆନନ୍ଦେ ହୃଦୟେ ଗୁଣନ୍ତି ଜନ୍ମ ମରଣ ତାଙ୍କ ନାହିଁ ଯେ ନିତ୍ୟ କୃଷ୍ଣ ଲୀଳା ଗାଇ ଅମୃତ ଭାଗବତ ବାଣୀ ଶୁଣି ସଂସାରୁ ତର ପ୍ରାଣୀ ବୋଲଇ ଦାସ ଜଗନ୍ନାଥ ସୁଜନ ହିତେ ଭାଗବତ ଦଶମେ କୃଷ୍ଣର ମହିମା ଯାହା ନ ଜାଣେ ଶିବ ବ୍ରହ୍ମା ସେ ହରି ଆଜ୍ଞା ଶିରେ ବହି ଗୀତେ ପାରିଲି ଯାହା କହି ପ୍ରାକୃତ ଭାଷା ଏ ପ୍ରବନ୍ଧ ଫିଟେ ଅନ୍ଧାର ଭବବନ୍ଧ ମୁଛାର ହୀନ ମୂଢ଼ ମତି
কৃষ্ণচরণে হেউমতি দশম স্কন্ধ পুণ্যবাণী শুনি সংসারুতর প্রাণী ভাবে দশম স্কন্ধ পুণ্যবাণী ভাবে শুনি সংসারুতর প্রাণী ভাবে দশম স্কন্ধ পুণ্যবাণী ভাবে শুনি সংসারুতর প্রাণী। হরি হরি बोल। इति श्रीमद्भागवते महापुराणे पारमहंस्यां संहितायां दशमस्कन्धे उत्तरार्धे श्रीकृष्णचरित अनुवर्णनं नाम षट्नवतितमोऽध्याय। दशमस्कन्ध सम्पूर्ण। भीमस्यापि रणे भंगो मुनेरपि मतिभ्रमः यदि शुद्धमसुन्धवा मम दोष न विद्यते। हरि ओम तत्सत्। हरि ओम तत्सत्। हरि ओम तत्सत्।